ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାରରୁ ଦଶ ଅବତାର ମୂର୍ତ୍ତି ଅପସାରଣ ପରେ 15 ବର୍ଷ ହେଇଗଲା, ଦଶ ଅବତାର ମୂର୍ତ୍ତି ଲାଗିପାରିଲା ନାହିଁ। ସେ ମୂର୍ତ୍ତିକୁ ଯିଏ ତିଆରି କରିଥିଲେ ଶିଳ୍ପୀ, ତାଙ୍କଠୁ ଏମାନେ ଆଣିଲେ ନାହିଁ। ମାତ୍ର 35,000 ଟଙ୍କା ଆମେ ତାକୁ ଦେଇକି ଆଣିକିରି ସିଂହଦ୍ୱାର ରଖିଦେଇଛୁ। ଉପରେ ଖାଲି ଲାଗିବା କଥା। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟ ପାଦଙ୍କ ପାଖକୁ ଆସିଥିଲୁ ଯେ ଆଜ୍ଞା, ମୂର୍ତ୍ତି ଲାଗିବାର ସମସ୍ୟା କ'ଣ ରହିଛି? ନବମ ସ୍ଥାନରେ କିଏ କଣ୍ଟ୍ରୋଭର୍ସି କରୁଛନ୍ତି, କିଏ ଗୋଟେ ଲୋକ ଯୁକ୍ତିତର୍କ କରୁଛନ୍ତି, ବୁଦ୍ଧ ରହିବେ। ଆମର ପଚାରିବା କଥା ଥିଲା ଗୁରୁଜୀ, ଗୁରୁଜୀ, ଯାହା ଥିଲା ସେୟା ରହିବ ନା ଆମେ ତାକୁ ବଦଳେଇ ଦେବା? ମନେକର ଭଙ୍ଗା ନ ହୋଇଥାନ୍ତା, ତାହେଲେ କ'ଣ ରହିଥାନ୍ତା? ଏଇସବୁ ପ୍ରଶ୍ନକୁ ନେଇକରି ଆମେ ଆଜି ଏଠି ଗୁରୁଜୀଙ୍କ ପାଖରେ ପହଞ୍ଚିଥିଲୁ। ଗୁରୁଜୀ କହିବା କଥା, ତାଙ୍କୁ ପଚାରନ୍ତୁ ଯେ ସେ ସନାତନୀ ବୁଦ୍ଧ ରହିବା ପାଇଁ କହୁଛନ୍ତି ନା ଗୌତମ ବୁଦ୍ଧ କଥା କହୁଛନ୍ତି। ଗୌତମ ବୁଦ୍ଧ ହେଲେ କ୍ଷତ୍ରିୟ, ସନାତନୀ ବୁଦ୍ଧ ଯିଏ ପୁରୁଣା ବୁଦ୍ଧ, ସିଏ ହେଲେ ବ୍ରାହ୍ମଣ ଏବଂ ତାଙ୍କ ଗୋତ୍ର ଆଙ୍କ ଗୋତ୍ର ଭିତରେ ବର୍ତ୍ତମାନ ସୁଦ୍ଧା ମତ ପାର୍ଥକ୍ୟ ରହିଛି। ତ କୋଉ ବୁଦ୍ଧ ଆଗ ସେମାନେ ଡିସାଇଡ୍ କରନ୍ତୁ, ତାପରେ ବୁଦ୍ଧ କଥା ଉଠେଇବେ। ବୁଦ୍ଧ କେବେ ବି ବିଷ୍ଣୁଙ୍କର ଅବତାର ନଥିଲେ କୌଣସି ଦିନ। ତେଣୁକରି ଯାହା ଥିଲା ସେୟା ରହିବା ଉଚିତ କି ପଚାରିବାରୁ ଗୁରୁଜୀ ବଡ଼ ଦୁଃଖରେ କହିଲେ, ପ୍ରଶାସନ କୁଆଡ଼େ ଗଲା? କାହିଁ ମୋ ପାଖକୁ ଆସୁନାହାନ୍ତି? ସିଏ କାହିଁ ପଚାରୁନାହାନ୍ତି? ଗଜପତି ମହାରାଜ କାହିଁ ପଚାରୁନାହାନ୍ତି? ଆପଣମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ପଚାରୁଛନ୍ତି, ଠିକ୍। ସିଏ ଆସିକି ପଚାରନ୍ତୁ ଯେ ପ୍ରକୃତରେ କ'ଣ ରହିବ। ତାଙ୍କର ତ ଇଚ୍ଛା ନାହିଁ। ଯଦି ବି ମୁଁ ଏଇନେ ଗୋଟେ କ'ଣ କଥା କହିଦେବି, ଗୁରୁଜୀ ଭାରି ଦୁଃଖରେ କହିଲେ, ମୁଁ ଗୋଟେ କଥା କହିଦେବି, ପ୍ରଶାସନ ସେଇଟାକୁ ମନେକର ଗ୍ରହଣ କରିବ, ତା କଥାଟାକୁ ମୁଖ୍ୟମନ୍ତ୍ରୀ କାଟିଦେବେ। ତ ମୁଖ୍ୟମନ୍ତ୍ରୀ କାଟିଦେଲେ ମୋର କଥାଟାର ଓଜନ କ'ଣ ରହିଲା ହିନ୍ଦୁ ଧର୍ମର ଗୁରୁ ହେଇକିରି?